ଦ୍ରୌପଦୀର କର୍ମଫଳ। ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ ଆପଣଙ୍କୁ ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଆପଣ ଜୀବନରେ ଏମିତି କିଛି କାମ କରିଥାନ୍ତି, ଯାହା ମଧ୍ୟରୁ କିଛି ଭଲ ଓ କିଛି ଖରାପ ହୋଇଥାଏ। ଏଇଭଳି ଭଲ କର୍ମ କଲେ କିମ୍ବା ଖରାପ କର୍ମରେ ଲିପ୍ତ ରହିଲେ କେଉଁଭଳି ଫଳ ମିଳିଥାଏ, ତାହା ଜାଣିବାକୁ ହେଲେ ଏହି ଛୋଟିଆ କାହାଣୀଟିକୁ ମନ ଦେଇ ଶୁଣନ୍ତୁ। ଏହି କାହାଣୀ ପୌରାଣିକ ମହାଭାରତର ଦ୍ରୌପଦୀଙ୍କ କର୍ମକୁ ନେଇ ଆଧାରିତ। ଏକ ସମୟର କଥା, ଦ୍ରୌପଦୀ ସକାଳ ସମୟ ଅର୍ଥାତ୍ ପାହାନ୍ତି ସମୟରେ ଗାଧୋଇବା ପାଇଁ ଯମୁନା ନଦୀର କୂଳ ପାଖକୁ ଗଲେ। ସେ ଦୂରରୁ ଏକ ସାଧୁ ଗାଧୋଉଥିବାର ଦେଖିବାକୁ ପାଇଲେ। ସାଧୁ ଜଣଙ୍କ ଯମୁନା ନଦୀରେ ଗାଧୋଉଥିଲେ। ସେ ଏକମାତ୍ର ଧୋତି ଅଣ୍ଟାରେ ଧାରଣ କରିଥିଲେ। ସାଧୁ ଜଣକ ଯେତେବେଳେ ନିଜର ଗାଧୋଇବା ସାରିଲେ, ତେବେ ସେ ନିଜର ଅନ୍ୟ ଏକ ଧୋତିକୁ ନେବା ପାଇଁ ନଦୀର କୂଳ ଆଡ଼କୁ ଅଗ୍ରସର ହେଲେ। ହଠାତ୍ ସେହି କ୍ଷଣି ଏକ ଭୟଙ୍କର ପବନ ଜୋରରେ ବହିଲା, ଯାହାଦ୍ୱାରା କୂଳରେ ଥିବା ଅନ୍ୟ ଧୋତିଟିକୁ ପବନ ନିଜ ସହିତ ଉଡ଼େଇ ନେଇଗଲା। ପବନ ଧୋତିଟିକୁ ଆଣି ନଦୀରେ ପକାଇଦେଲା ଏବଂ ପାଣିର ପ୍ରବଳ ସ୍ରୋତ ଦ୍ୱାରା ଧୋତିଟି ନଦୀରେ ଭାସିଗଲା। ଏହି ସମୟରେ ଅଚାନକ ଏକ ଘଟଣା ଘଟିଲା, ଯାହାଦ୍ୱାରା ସାଧୁ ଜଣଙ୍କ ପିନ୍ଧିଥିବା ଧୋତିଟି ମଧ୍ୟ ଚିରିଗଲା। ସାଧୁ ଜଣଙ୍କ ଭାବିବାକୁ ଲାଗିଲେ କି ମୁଁ ନିଜର ଲଜ୍ଜାକୁ କିପରି ବଞ୍ଚାଇ ପାରିବି? କିଛି ସମୟ ପରେ ସୂର୍ଯ୍ୟୋଦୟ ହେବ ଓ ଏହି ଘାଟରେ ମଧ୍ୟ ଲୋକଙ୍କ ଭିଡ଼ ଜମିବାକୁ ଲାଗିବ। ସାଧୁ ଜଣଙ୍କ ଆଉ କିଛି ବୁଝିପାରିଲେ ନାହିଁ, ସେ କ'ଣ କରିବେ। ସାଧୁ ଜଣକ ପାଣି ଭିତରୁ ଜଲ୍ଦି ବାହାରି ବାହାରକୁ ଆସିଲେ ଏବଂ ବୁଦା ଗଛର ପଛପଟେ ଯାଇ ଲୁଚି ବସିଗଲେ। ଏହିସବୁ ଅସୁବିଧା ଦ୍ରୌପଦୀ ନିଜ ଆଖିରେ ଦେଖୁଥିଲେ। ଦ୍ରୌପଦୀ ଶୀଘ୍ର ସାଧୁଙ୍କ ପାଖକୁ ଗଲା ଏବଂ ନିଜ ବସ୍ତ୍ରରୁ ଅଧା ଚିରି ଦେଇ ସାଧୁଙ୍କୁ ଦେଲା। ଦ୍ରୌପଦୀ କହିଲା, "ହେ ମୁନିବର, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କ ଅସୁବିଧାକୁ ବୁଝିପାରୁଛି। ଆପଣ ଏହି ବସ୍ତ୍ର ଦ୍ୱାରା ନିଜର ଲାଜକୁ ଆରାମରେ ଲୁଚାଇ ପାରିବେ।" ସାଧୁ ଜଣଙ୍କ ବିନା ସଂକୋଚରେ ସେହି ବସ୍ତ୍ରକୁ ଗ୍ରହଣ କଲା। ତାହା ସହିତ ଦ୍ରୌପଦୀଙ୍କୁ ଏକ ଆଶୀର୍ବାଦ ଦେଲେ, "ଯେଉଁଭଳି ଆଜି ତୁମେ ମୋର ଲଜ୍ଜାକୁ ବଞ୍ଚେଇଛ, ସେହିଭଳି ପ୍ରଭୁ ମଧ୍ୟ ଗୋଟେ ଦିନ ଆପଣଙ୍କର ଲାଜକୁ ବଞ୍ଚାଇବା ପାଇଁ ସାହାରା ଦେବେ।" ସେହି ସମୟ ଆସିଗଲା, ଯେତେବେଳେ ଭରି ସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଲା। ସେହି ସମୟରେ ଦ୍ରୌପଦୀଙ୍କ କରୁଣା ଡାକ ନାରଦ ଭଗବାନଙ୍କ ପାଖରେ ପହଞ୍ଚାଇଲେ। ଭଗବାନ କହିଲେ, "ହେ ନାରଦ, କର୍ମ ବଦଳରେ ମୋର କୃପା ବରସିଥାଏ।" ନାରଦକୁ ପଚାରିଲେ, ଦ୍ରୌପଦୀଙ୍କ ଖାତାରେ କେଉଁ ପୁଣ୍ୟ ରହିଛି? ନାରଦ ଏହି କଥାର ନିରୀକ୍ଷା କଲେ। ସେହିଦିନ ସାଧୁଙ୍କୁ ଦେଇଥିବା ବସ୍ତ୍ର ଦ୍ରୌପଦୀଙ୍କ ହିସାବରେ ମିଳିଗଲା, ଯାହାର ସୁଧ ଏବେ କେତେ ଗୁଣ ବଢ଼ିଯାଇଛି, ଯାହାକୁ ଶୁଝିବା ପାଇଁ ଭଗବାନ ସ୍ୱୟଂ ହିଁ ଦ୍ରୌପଦୀର ସାହାଯ୍ୟ କରିବା ପାଇଁ ପହଞ୍ଚିଗଲେ। ବସ୍ତ୍ରହରଣ ଦିନ ଦୁଶାସନ ଦ୍ରୌପଦୀର ବସ୍ତ୍ର ଟାଣୁଥାଏ ଓ ହଜାର ହଜାର ମିଟରର ବସ୍ତ୍ର ଆପେ ଆପେ ବଢ଼ୁଥିଲା। ଏହି କାରଣରୁ କୁହାଯାଉଛି କି ମଣିଷ ଯେଉଁଭଳି କର୍ମ କରିଥାଏ, ତାକୁ ସେଇଭଳି ଫଳ ଅବଶ୍ୟ ମିଳିଥାଏ। ତେଣୁ ସର୍ବଦା ଭଲ କର୍ମରେ ନିଜକୁ ନିୟୋଜିତ କରନ୍ତୁ। ଦୁଃଖୀ ଓ ଗରିବ ଲୋକଙ୍କୁ ସହାୟତା କରନ୍ତୁ। ବନ୍ଧୁଗଣ, ଯଦି ଏହି କାହାଣୀଟି ଆପଣଙ୍କୁ ପସନ୍ଦ ଆସୁଛି, ଏହି ଭିଡ଼ିଓଟିକୁ ଏକ ଲାଇକ୍ ଓ କମେଣ୍ଟ କରିବେ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।